ଗାଁକୁ ଗାଁ ଗଡ଼ୁଛି ପରିକ୍ରମା ରଥ, ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ ଅରୁଆ ଚାଉଳ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ, ଏନେଇ ଗତକାଲିଠୁ ଆରମ୍ଭ ହୋଇଛି ଗୁଆ ଅରୁଆ ଚାଉଳ ସଂଗ୍ରହ। ପରିକ୍ରମା ରଥ ମାଧ୍ୟମରେ ପ୍ରତି ଘରୁ ଏହାକୁ ସଂଗ୍ରହ କରାଯାଉଛି। ସାହିରୁ ଗଳିକନ୍ଧି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଲୋକପ୍ରତିନିଧି ଓ ଅଧିକାରୀମାନେ ଗୁଆ ଚାଉଳ ସଂଗ୍ରହ କରିଛନ୍ତି, ଏହାକୁ ଗାଁର ଜଗନ୍ନାଥ ମନ୍ଦିରରେ ରଖାଯାଉଛି। ତେବେ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସବୁ ପଞ୍ଚାୟତରୁ ଲୋକଙ୍କୁ ସାମିଲ କରିବାକୁ କ୍ୟାବିନେଟ୍ରେ ଏହି ଐତିହାସିକ ନିଷ୍ପତ୍ତି ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗାଁ ଭିତରକୁ ଶ୍ରୀଜଗନ୍ନାଥ ରଥ ଗଡ଼ିବା ମାତ୍ରେ ହରିବୋଲ ଓ ହୁଳହୁଳିରେ କମ୍ପୁଛି ଗାଁ ଦାଣ୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ଯୋଡ଼ିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ଗାଁ ଗାଁକୁ ଗଡ଼ୁଛି ପରିକ୍ରମା ରଥ ଏବଂ ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ, ତ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି? ସୋନାଲି, ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ, ତା ପୂର୍ବରୁ ସାରା ଓଡ଼ିଶାରେ ବର୍ତ୍ତମାନ ଏବେ ଗାଁ ଗାଁରେ ବୁଲୁଛି ଯେଉଁ ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ ବୁଲୁଛି। ତ ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜଣା ଗ୍ରାମ ପଞ୍ଚାୟତର ଇଞ୍ଜଣା ଗ୍ରାମରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଦୁଲାଦେବୀ ମନ୍ଦିର ଅଛି, ଯେକି ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ଭୁବନେଶ୍ୱର ସାଂସଦ କ୍ଷେତ୍ରର ଯେକି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର, ମତ୍ସ୍ୟ ନିଗମର ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସମସ୍ତେ ବର୍ତ୍ତମାନ ଏଠି ଏକ ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ଏଠି ଯେଉଁ ଗୁଆ ଚାଉଳ ନେଇ ବର୍ତ୍ତମାନ ଏବେ ଏ ଗାଁ ପରିକ୍ରମା କରିବେ, ଆଉ ଗାଁକୁ ଗାଁ ବୁଲି ସିଧାସଳଖ ଯେଉଁ ପ୍ରତି ଦୁଆରୁ ଚାଉଳ ଓ ଗୁଆ ନଡ଼ିଆ ଯାହା ଯିଏ ଦେବେ ସେସବୁ ସଂଗ୍ରହ କରିବେ। ଆପଣ ଦେଖୁଛନ୍ତି ପରିକ୍ରମା ରଥ ଆଗରେ ନାମ ସଂକୀର୍ତ୍ତନ ଜଗନ୍ନାଥ ଧ୍ୱନିରେ କମ୍ପୁଛି, ପ୍ରାୟ ଏପଟେ କହିପାରିବା ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ ଇଏ ଗୋଟେ କଥା କହିପାରିବା, ଏ ଓଡ଼ିଶାର ଗୋଟେ ଐତିହ୍ୟ, ଓଡ଼ିଶାର ଐତିହାସିକ ପଦକ୍ଷେପ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଯାହାକି ଯେଉଁ ପ୍ରତି ଦୁଆରୁ ଦୁଆରୁ ଯେତେବେଳେ ଚାଉଳ ଗୁଆ ନଡ଼ିଆ ଯିଏ ଯାହା ଦେବେ ବର୍ତ୍ତମାନ ତାକୁ ବର୍ତ୍ତମାନ ସଂଗ୍ରହ କରାଯିବ, ଏ ସିଧାସଳଖ ଯିବ। ଇଏ ହେଉଛି କହିପାରିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଧୀରେ ଧୀରେ ବର୍ତ୍ତମାନ ଏବେ ତା'ର ବାସ୍ତବ ରୂପ ହେବା ପାଇଁ ଯାଉଛି। ଇଏ ହେଉଛି ଖୁସି, ଆଉ କହିପାରିବା ଓଡ଼ିଶାର ଯେଉଁ ଭାବାବେଗର କଥା, ଓଡ଼ିଶାର ବିଶ୍ୱାସ ଆଉ ଯେଉଁ ଓଡ଼ିଶାର ପ୍ରତୀକ କଥା କହୁଛି, ପ୍ରଭୁ ଜଗନ୍ନାଥ ଙ୍କର ଯେଉଁ କଥା କହୁଥିବା, ଜଗନ୍ନାଥଙ୍କୁ ନେଇକି ହିଁ ସବୁକିଛି କରାହେଉଛି, ବିଶ୍ୱ ନିୟନ୍ତାଙ୍କ ପାଇଁ ଏସବୁର ଆୟୋଜନ କରାହେଉଛି। ଆପଣ ଦେଖୁଛନ୍ତି ସ୍ଥାନୀୟ ସରପଞ୍ଚ, ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି, ପ୍ରତି ଘର ଘର ବୁଲି ବର୍ତ୍ତମାନ ଏବେ ନଡ଼ିଆ ଚାଉଳ ଗୁଆ ସବୁକିଛି ସଂଗ୍ରହ କରାଯିବ। ଆଉ ଏ ଗୋଟେ କଥା କହିପାରିବା, ଆମ ସଂକୀର୍ତ୍ତନ ବାଜାରେ ପରିବେଶରେ ମଧ୍ୟ ଇଏ ଗୋଟେ ପ୍ରକାର ମାହୋଲ ସୃଷ୍ଟି ହୋଇଛି, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ବିଧାୟକ ମହୋଦୟ ଅଛନ୍ତି, ଏହା ସହିତ ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ସବୁ ସମସ୍ତଙ୍କର ପ୍ରତିକ୍ରିୟା କିଭଳି ରହିଛି, ସେମାନଙ୍କ ମଧ୍ୟରେ ମାହୋଲ ରହିଛି କେମିତି ରହିଛି, ପରିବେଶ କେମିତି ରହିଛି, ସେସବୁ ଜାଣିବା ପାଇଁ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଭୁବନେଶ୍ୱର ଇଞ୍ଚଣା ଗ୍ରାମ ପଞ୍ଚାୟତରୁ, ତ ସେଥିରେ କିଭଳି ଭାବରେ ଉତ୍ସାହ ରହିଛି, କ'ଣ ରହିଛି, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ସାର୍, ଆଜି ଇଞ୍ଜଣା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ, ମ୍ୟାଡ଼ାମ କେମିତି ଦେଖୁଛନ୍ତି ଆଧ୍ୟାତ୍ମିକ ମାହୋଲ? ଜୟ ଜଗନ୍ନାଥ। ଲୋକଙ୍କର ଆଧ୍ୟାତ୍ମିକ ଭାବ ଦେଖି ଲାଗୁଛି ଯେମିତି ଆମେ ସମସ୍ତେ ବଡ଼ ଦାଣ୍ଡରେ ଚାଲୁଛୁ, ଧାର୍ଯ୍ୟ ସଂକୀର୍ତ୍ତନ ହରିବୋଲ ହୁଳହୁଳି, ଜଗନ୍ନାଥଙ୍କ ଇଚ୍ଛାରେ ଆଜ୍ଞା ସବୁ ଚାଲିଛି। ଜୟ ଜଗନ୍ନାଥ। ଆମେ ବିଧାୟକ ମହୋଦୟଙ୍କର ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକ ଉତ୍ସାହିତ ହୋଇକି ଘରୁ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଚାଉଳ ଏବଂ ଗୁଆ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଇଏ ଆସନ୍ତା 17 ତାରିଖରେ ପୁରୀ ପରିକ୍ରମାର ଶୁଭାରମ୍ଭ ହେବା ପାଇଁ ଯାଉଛି, ଉଦ୍ଘାଟନ ହେବା ପାଇଁ ଯାଉଛି, ସେଥିରେ ସାରା ଓଡ଼ିଶାବାସୀ ଉତ୍ସାହତର ସହିତ ସମସ୍ତେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଭଳି ଭାବରେ ତାଙ୍କର ଚାଉଳ ଗୁଆ ପହଞ୍ଚିବ ସେଥିପାଇଁ ସମସ୍ତେ ଉତ୍ସାହ ସହିତ ଆସିକି ବାହାରେ ଅପେକ୍ଷା କରି ଚାଉଳ ଏବଂ ଗୁଆ ଦେଉଛନ୍ତି। ଆପଣ
आपण देखुले जहाँकि विधायक कहते हैं निहत भाव में प्रतिक्रिया ना आपड़ देखुंत हाथ में चाउल रही गुआ रही समस्त घर को घर बुले बर्तमान मुझे थे भिजुआल देखापी गोटे घर मतलब नड़िया दूसरी जड़े चाउल दूसरी ये हूँ खुशीर कथा ये हूँ विश्वास कथा ये हूँ विश्वास प्रतीक विश्व नियंत्रक सबकि आम स्थानीय सरपंच प्रतिक्रिया ना कौन कह आध्यात्मिक महोल गोटे परिक्रमा रथ पर आप गाँव आरंभ जय जगन्नाथ जाओ ठाकुर आशीर्वाद रू मो गाँव आज फर्स्ट टाइम नुआ पंचायत को नुआ प्रोग्राम जगन्नाथ आशीर्वाद सकते ये सब जाता चलते आम बापुई उत्तर विधायक आमर श्रीमयी मिश्र मैडम समस्त आसती जाओ आम धन्यवाद देवी आम मुख्यमंत्री की जाओ ठाकुर किसी प्रोग्राम कले आम पंचायत आम खुशी आम ग्रामवासी समस्ते खुशी पुणि थे भिजुआल देखापी कह भिजुआल आप देखुं जो भी भाव में नड़िया चाउल सब संग्रह करा तो आम आज किसी जन प्रतिक्रिया ना कौन कहे यहाँ गोटे जो आज परेश जगन्नाथ ध्वनि समस्त मन पवित्र अच्छी समस्ते पवित्र अच्छा जो ये ग्राम से समस्ते आज एकजुट होती परिक्रमार जो विकल्प अच्छी समस्ते घर चाउल गुआ पूरा परिवेश को आहुरी आनंदित एवं पवित्र कर दूसरी जय जगन्नाथ पुणि थे भिजुआल देखी बर्तमान एपट यू किभ भाव में संग्रह करे अच्छा समस्ते सब शुद्ध मनासरे कूलहुी नाम संकीर्तन धुनी गाँ गाँव में पूरा जय जगन्नाथ स्वर शुभुची आम आज किसी जन प्रतिक्रिया ना आज्ञा देखु मानवर मुख्यमंत्री जो मंदिर मंदिर श्रीमंदिर कार्यक्रम रखिंट परिक्रमा तार आज भुवनेश्वर ब्लॉक इंजणा ग्राम पंचायत मानवर विधायक सुशांत कुमार राउत नेतृत्व में आज एटी श्रीमयी मैडम अच्छा जिला परिषद अच्छा इंजणा सरपंच हेमंत परिडा अच्छा देखुवे आपड़ कौ भाई लोक उत्साह सहित जे कि गुआ नड़िया अरुआ चाउल दान कर प्रभु ठाकुर जे कि जो निमंत्रण रही तो से आम बहुत उत्साहित अच्छा प्रत्येक पंचायत समस्त ये उत्साहित अच्छा आम निहत भाव में जिला परिषद प्रतिक्रिया ना खुशी बहुत खुशी जय जगन्नाथ जो अपमृत हो चली सारा ओडिशा चल जगन्नाथ उद्देश्य ये जो चली बर्तमान इंजणा ग्राम पंचायत शुभारंभ हो पांच पंचायत नुहे भुवनेश्वर ब्लक नुह सारा ओडिशा कार्यक्रम जगन्नाथ प्रेमी जगन्नाथ को जेहतु ओडिशावास सब जगन्नाथ भल पाती उद्देश्य राज्य सरकार निष्पत्ति क्रमे आज ये जो अर्पण रथा चली समस्त भागीदेव जगन्नाथ को से अर्पण करके आज राज्य सरकार जगन्नाथ प्रेमी करी समस्त को जगन्नाथ पाखे शपथ कर शुणुले समस्त मन से गोटे कथा जय जगन्नाथ गाँ गाँव में जगन्नाथ ध्वनि शुणा को मिलूँ हूलहुड़ी संकीर्तन नाम ये सब कथा रही बर्तमान धीरे धीरे पूरा ग्राम पंचायत पूरा कवर कर देखु कि गोटे भक्तिमय परिवेश रही लोकार्पण उत्सव 17 तारीख में पालित हे ये उत्सव में समस्ते जदिव सामिल हो पारे ना कि समस्त सहयोग रही आध्यात्मिक परिवेश भितर समस्ते गुआ दौंस अरुआ चाउल दौरान कारण परिक्रमा रथ गाँ को गाँ बुल देखुं भिजुआल लोकों भितर कि भाव खुशी आनंद और संकीर्तन सहित दल को दल समस्ते सामिल होती ए गाँ परिक्रमा करमा रथ बहुत बहुत धन्यवाद अरुण थे इस संपर्क अधिक अपडेट दौले।